हाय फ्रेंड्स केमती अच्छे समस्ते आशा कर समस्ते भल थे। यहाँ देखो यहाँ आम ठाकुर घर यहाँ मोर ठाकुर भाई पूजा होती। हाय आज गोटे जगह बुलिया जाऊँगी भाविल गोटे ब्लॉग बनैबी चलो देखिए कुआड़े बुलिया जाऊँगी। Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. देखु बापा ए मिठा किणुंट आम मिठा किना सरला आम भी पुणी बाहर जावाई देखु आम कुआड़े जाऊँ। देखु बापा ए मिठा कि बहुत दिन पर आज बापा सहित जावा सुजोग मिलला मत बढ़िया लगुच एत दिन पर घर बाहर की कोविड घरे रही रही आज बाहर सुजोग पाइली आ सहजरे पागटा भी बढ़िया अच्छी तो माइंड पूरा फ्रेश लगुच ना वर्षा ना खरा मीडियम पागटा बहुत बढ़िया लगुच। आपण मैंने देखो आम कुआड़े जाऊँ आपण मैंने गेस करंतु आम कुआड़े जाऊँ बोली। आसी पहुँची गलु मौसी घरे फास्ट ही कहती कौड़ी जीवु मौसी घर ही आम आसलु आज मौसी गोटे बुलिकी जीवाई देख मो मौसी घर तो हाय कदे हाय कदे हाय केमती अच्छा हाँ पाठ पढ़ी मनीष हज हो आजिकल तो आगे रोच देखिए सब लेडीज आमर जगतसिंहपुर जिले में गृह जो गुड़ा ट्रक पटेई करती बना हो बात्या हो से चाकरी करते अदर ट्रक से आसती सर्वे कर हेड जो ऑफिसर से लेडीज सब एठी शाढ़ी देखा चलची एटा मामा पठे मौसी पाई मु से कथा कहूँ जे मु तो चॉइस करछि तते भल लागछि ना सी मते कौन कहबो सी मते कहछि तू चॉइस करछु माने मते निहाती भल लागो। देखंतु समस्ते रथ को केते सुंदर हेची मते बहुत ही बढ़िया लागिला मो मौसी पुओ केते छुआटे निज हाथ रे बनैछि
ସେଥିପାଇଁ ଭାବିଲି ମୁଁ କହିଲି ଟିକେ ଭିଡ଼ିଓ କରିଦେବି ସମସ୍ତଙ୍କୁ ଦେଖିବା ପାଇଁ। ତମମାନେ ସମସ୍ତେ ଦେଖ ଆଉ କେମିତି ଲାଗିଲା ସମସ୍ତେ ମୋତେ କମେଣ୍ଟ କର। ଛୁଆଟେ ବନେଇଛି, ବହୁତ ହି ବଢ଼ିଆ ବନେଇଛି, ବହୁତ ହି ବଢ଼ିଆ। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରି ଜଣାଇବେ। କିଏ ରେ କିଏ ରେ ଟିକି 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 ମାମା ମାମା ଆସିବେ ଆଉ। ହେଇ ଦେଖ ସେଠି ଆଉନୁ। ଏଇଟା ମୋ ମାଉସୀ ଘର ବାଡ଼ି। ଏଠି ଆମେ ଏବେ ମାଉସୀର ମୋର ବସି କଥା ହେଉଛୁ। ବହୁତ ଦିନ ହେଲା ଦେଖା ହେଇନଥିଲା ତ ବହୁତ କଥା କହୁଛି। ମୁଁ ତା କଥା ପଚାରୁଛି, ସିଏ ମୋ କଥା ପଚାରୁଛି, ଆମ ଘର କଥା ପଚାରୁଛି, ମୁଁ ତାଙ୍କ ଘର କଥା ପଚାରୁଛି। ଏମିତି ବସି କେତେ କଥାବାର୍ତ୍ତା ସବୁ ଚାଲିଛି। ମାଉସୀର ହେଉଛି ବଡ଼ ଫ୍ୟାମିଲିଟା। ସମସ୍ତଙ୍କ ପାଖରେ ମୁହଁ ମାରିକି ଖିଆପିଆ ସାରିକି ଆସି ଟିକେ ବାଡ଼ିରେ ଫ୍ରିରେ ବସୁଛୁ, କଥା ହେଉଛୁ। ଆଉ ମାଉସୀର ବାଡ଼ିଟା ବି ବହୁତ ଭଲ, ପବନ ବି ବଢ଼ିଆ ହେଉଛି, ପାଗଟା ବି ବଢ଼ିଆ ଅଛି। ମୁଁ କହିଲି ନାଇଁ ଶୋଇବାନି, ଆସି ବସି କଥା ହେବା। ସେ ଡାକିଲା ହଁ କଥା ହେବା ଚାଲୁ ବୋଲି। ଏଇଠି ବସି ଏମିତି କଥା ହେଉଛୁ ଆଉ। ମୁଁ ମୋ ମାଉସୀ ସହିତ ବି ବହୁତ କ୍ଲୋଜ୍। ମୋ ମାମାଙ୍କ ସହିତ ଯେମିତି ମୋ ମାଉସୀ ସହିତ ବି ସେମିତି। ସିଏ ବି ମୋ ମା ପରିକା ପୁରା। ମୁଁ ତାକୁ କେବେ ମାଉସୀ ଭଳିଆ ଦେଖେ ନା, ମା ବି ଡାକେ। ଆଉ ସେଥିପାଇଁ କଥା ହେଉଛୁ ବସି ଆଉ। ଏମିତି ସବୁ ଆଉ ମା'ର ମୋର ବସି ସେମିତି କଥାବାର୍ତ୍ତା ଚାଲିଛି ଆଉ। ହଉ ପିଜୁଳି ଖାଉଛ କେତେବେଳେ, ମାନେ ଭଲ ଲାଗିଲେ? ସେ ଗଛ ପିଜୁଳି ଖାଉ, ଏ ଗଛ ଯାଇ ଡେରିରେ ହୁଏ। ଆସିଥିଲି ମାଉସୀ ଘରକୁ। ମାଉସୀ ଘରେ ସବୁ ବୁଲାବୁଲି ସରିଲା। ଖାଇ ପିଇକି ଆସି ବାଜିଲାଣି 4:30। ଏବେ ଯଦିଥିଲା ଆମେ ଯିବୁ, ବାହାରିବୁ ଏବେ ଯିବାକୁ। କେମିତି ଲାଗିଲା ବ୍ଲଗ୍ଟା ନିହାତି କମେଣ୍ଟ କରିବେ। କଥା ହେଉଛି ବାଟରେ ଗଲାବେଳେ। ଆମେ ରାସ୍ତାରେ ଆସୁଛୁ, ସଡ଼ନଲି ଏତେ ମାଙ୍କଡ଼ ଗଛରୁ ଓହ୍ଲେଇ ଆସିଲେ, ମୁଁ ତ ପୁରା ଡରିଗଲି। ମୁଁ କହିଲି ବାପା ଗୋଟେ ଗାଡ଼ି ଗୋଟେ ସାଇଡ଼୍ରେ ରଖିଦିଅ, ଟିକେ ସମୟ ରହିବା, ତାପରେ ଯାଇକି ଯିବା। ବାପା କହିଲେ ନାଇଁ ସିଏ ତାଙ୍କ ସାଇଡ଼୍ରେ ବସୁଛନ୍ତି, ଆମେ ବି ଗୋଟେ ସାଇଡ଼୍ରେ ଯିବା, କିଛି ବି ଅସୁବିଧା ହେବନି। ଡରିକି ସେ ସାଇଡ଼୍ରେ ଆମେ ଚଟକିନିଆ ପଳେଇ ଆସିଲୁ। ଆସିକି ଆମେ ଘରେ ପହଞ୍ଚିଗଲୁ। ଯାହା ଯେଉଁଠି ବୁଲାବୁଲି ଟିକେ କରିଥିଲି, ଟିକେ ଅଳ୍ପ କି ସବୁ ଭିଡ଼ିଓରେ ଦେଖେଇ ଦେଇଛି। କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିବେ। ବର୍ଷା ବି ବହୁତ ହେଲା, ଆମେ ଟିକେ ବି ଛିଡ଼ା ହେଲୁ, ଇଏ କଲୁ। ତ ଆଉ ଟିକେ ଭଲ ନହେଲେ ବନା ହେଇଥାନ୍ତା, ଭିଡ଼ିଓଟା ବନେଇଥାନ୍ତି ଭାବିଥିଲି, ହେଲେ ବନେଇ ପାରିଲିନି। ଯାହା ବି ନ୍ୟାଚୁରାଲ୍ ଜିନିଷ ଟିକେ ଦେଖେଇ ଦେଇଛି। ଫାର୍ଷ୍ଟ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ବାଏ ବାଏ।